ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇ ବଡ଼ ଦିନରେ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ସକାଳୁ ଉଠି ନିତ୍ୟକର୍ମ ସାରି ଖୁଡ଼ି ଆଉ ମୁଁ ଦୁଇ ଜଣ ମିଶି ବାହାରି ପଡ଼ିଲୁ ପୂଜା କାର୍ଯ୍ୟ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଖୁଡ଼ି କେମିତି ଠାକୁରଙ୍କ ପାଖରେ ଫୁଲ ଚଢ଼ାଉଛନ୍ତି, ଧୂପ ଲଗାଉଛନ୍ତି ଏବଂ ଆଳତି କରୁଛନ୍ତି। ତାପରେ ଖୁଡ଼ି ଯାଇ ତୁଳସୀ ଗଛ ମୂଳେ ଧୂପ ଲଗାଉଛନ୍ତି। ତାପରେ ମୁଁ ଘର ଭିତରକୁ ଫେରି ଆସିଲି, ଠାକୁରଙ୍କୁ ପ୍ରଣାମ କଲି ଏବଂ ତା ସହିତ ଖୁଡ଼ିଙ୍କୁ ମଧ୍ୟ ପ୍ରଣାମ କଲି। ତାପରେ ଆମେ ବାହାରି ପଡ଼ିଲୁ ସକାଳର ଜଳଖିଆ ପାଇଁ। ସକାଳର ଜଳଖିଆରେ ମୁଁ କୁନ୍ଦୁରି ଆଳୁ ଭଜା ତିଆରି କଲି। କୁନ୍ଦୁରି ଆଳୁ ଭଜା ତିଆରି ହୋଇଥିଲା, କାରଣ ଆଜି ଥିଲା ଗୁରୁବାର। ତ ସେଥିପାଇଁ ମୁଁ କୁନ୍ଦୁରି ଆଳୁ ଭଜା ଭାଜିଦେଲି। ତାପରେ ଭାଜି ସାରିଲା ପରେ ମୁଁ ମୋର ବାରିଆଡ଼କୁ ଚାଲିଗଲି। ତାପରେ ବାରିଆଡ଼େ ଯାଇ ମୁଁ ମୋର ଦିଅରଙ୍କୁ ଖାଇବା ପାଇଁ ଡାକିଲି। ଚଟାପଟ ଦିଅର ବାବୁ ଆସି ଖାଇବାକୁ ବସି ପଡ଼ିଲେ। ତାପରେ ମୁଁ ଦିଅରଙ୍କ ପାଇଁ କୁନ୍ଦୁରି ଆଳୁ ଭଜା ବାଢ଼ିଦେଲି, ତା ସହିତ ଭୁଜା ମଧ୍ୟ। ତାପରେ ଆମେ ନଣନ୍ଦ ଭାଉଜ ମିଶି ଖାଇବା ଆରମ୍ଭ କରିଦେଲୁ। ଖାଇସାରିଲା ପରେ ଆମେ A few moments ବାହାରି ପଡ଼ିଲୁ later. ଖଳାରେ ପଡ଼ିଥିବା ଚିପ୍ସ ଉଠାଇବା ପାଇଁ। ତ ଦିଅର ବାବୁ ପ୍ରଥମରୁ କୁନ୍ଥେଇ ପଡ଼ିବାର ଦେଖି ମୁଁ ତାଙ୍କୁ ଟିକେ ସାହାଯ୍ୟ କଲି। ତ ଏହା ଥିଲା ଆମ ସକାଳର ଭିଡ଼ିଓ। ତେଣୁ ଆପଣଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ବଡ଼ଦିନ ସ୍ପେଶାଲ କ'ଣ ହେଉଛି, ନେକ୍ସଟ ଭିଡ଼ିଓରେ ଦେଖିବେ। ଜୟ ଜଗନ୍ନାଥ।